କେତେ ଆଉ ପୃଷ୍ଠା ଉଲଟେଇବି? ଧେଟ୍, ମତେ ଚିଡ ମାଡ଼ିଲାଣି। ନା, ଏ ବହି ଆଉ କାମକୁ ନୁହଁ। ୟୁଟ୍ୟୁବରେ ଫଟାଫଟ ସବୁ ପଢି ହବ। ଆରେ ସ୍ନେହା, ସ୍କୁଲରେ ପାଠ ପଢା, ଟ୍ୟୁସନରେ ପାଠ ପଢା ଆଉ ଆଜିକାଲିରେ ୟୁଟ୍ୟୁବରେ ପଢାପଢି, କୋଉଟା ଠିକ କହିଲୁ? ମତେ ତ ଆଜିକାଲି ବହି ଦେଖିଲା କ୍ଷଣି ବିରକ୍ତି ଲାଗୁଛି। କହୁନୁ, ତମେ ସବୁଠୁ ବେଶୀ ଶିଖିବାକୁ ମିଳୁଛି କେଉଁଠୁ? ୟୁଟ୍ୟୁବ, ସ୍ନେହା। ୟୁଟ୍ୟୁବ ଫ୍ରିରେ ଜ୍ଞାନ ମିଳିବା ସାଥେ ସାଥେ ଏଣ୍ଟରଟେନମେଣ୍ଟ ବି ହେଇଯାଉଛି। ଏବେ ସମ୍ଭାଳ, ଆସିଗଲା ଆଡ୍। ସମ୍ଭାଳିବି କଣ? ଏଇ ଗୋଟିଏ କଥା ଭାରି ଆପଣଙ୍କ ଲୋନ୍ ବିରକ୍ତିକର। ମାତ୍ର 5 ମିନିଟରେ, ଜଲ୍ଦି ଆପ୍ଲାଏ କରନ୍ତୁ, ମାତ୍ର ଦୁଇ ଷ୍ଟେପ୍ ବାକି ଅଛି। ଆରେ ଭାଇ, ପଢା ସମୟରେ ଏ ଆଡଭାଇସ୍ ବଡ ବିରକ୍ତିକର। ଏଇଟା ହେଲା ଫରକ। କ୍ଲାସରେ ସାର୍ ଫଟାଫଟ ଡାଉଟ୍ କ୍ଲିୟର କରନ୍ତି, ଟ୍ୟୁସନରେ ଶୃଙ୍ଖଳ ମିଳିଥାଏ। ୟୁଟ୍ୟୁବରେ ଅପସନ୍ ବହୁତ, ହେଲେ ଧ୍ୟାନ ଜଲ୍ଦି ଜଲ୍ଦି ଅନ୍ୟ ଦିଗରେ ଚାଲିଯାଏ। ତାହେଲେ school plus tuition plus YouTube, ତିନିଟା ଭିତରେ ବାଲାନ୍ସ କରିବା ଦରକାର। ବିଲକୁଲ। ସ୍ମାର୍ଟ ଷ୍ଟୁଡେଣ୍ଟ ଏହା ହିଁ କରିଥାନ୍ତି। ଯେଉଁଟା ଠିକ୍, ସିଆ ହିଁ କରନ୍ତି। ଆଜିଠାରୁ ବାଲାନ୍ସଡ ଷ୍ଟଡି ମୋଡ ଅନ୍ କରିବାକୁ ପଡିବ ତେବେ। କିନ୍ତୁ ସ୍କିପ୍ ଆଡ୍ ଜଲ୍ଦି ଜଲ୍ଦି କରିବା ଟେକ୍ନିକ୍ ବି ଜାଣିବା ଦରକାର। ସେଥିରେ ତ ମୁଁ ବି ଫେଲ୍ ମାରିଯିବି। ଖାଲି ଖାଲି ହସିଲେ ହସିଲେ ହେବନି, ହେବନି, ସମସ୍ତେ ସମସ୍ତେ ଭାବିବା ବି ଭାବିବା ବି ଦରକାର। ଦରକାର।